ଜୟ ଶ୍ରୀ ଜଗନ୍ନାଥ ଦର୍ଶକ ବନ୍ଧୁ। ଛଳନା କରିବାର ଅଛି, କ୍ଷତି କରିବାର ଅଛି କି କାଉ କପଟ କରିବାର ଅଛି, ସାମ୍ନା ଉପରେ କରନ୍ତୁ। ଭଦ୍ର ବେଶ ଧରି କାହାର କ୍ଷତି କରନ୍ତୁ ନାହିଁ, ଯେ କି ଅଜାଣତରେ ଆପଣଙ୍କୁ ବହୁତ ବିଶ୍ୱାସ କରୁଛି। ସେ ବାବଦରେ ଗୋଟେ ଛୋଟିଆ ଷ୍ଟୋରି ଆଜି। ଷ୍ଟୋରିଟା ହେଉଛି ଭଳିଆ କ'ଣ ନା, ଗୋଟେ ମୟୂରଟେ ଏବଂ ମୟୂରୀଟେ ଦୁଇ ଜଣ ଯାକ ହସ ଖୁସିରେ ତାଙ୍କ ସଂସାର ଜଙ୍ଗଲ ଭିତରେ କାଟୁଥିଲେ, ନାଚ କୁଦରେ ସମୟ ବିତାଉଥିଲେ। ହଠାତ୍ ଦିନେ ଦେଖିଲେ ଗୋଟେ କୋଟ୍ ସୁଟ୍ ପିନ୍ଧିକି ଗୋଟେ ଲୋକଟେ ଜଙ୍ଗଲ ଭିତରେ ଯାଉଛି, ତାଙ୍କରି ଆଡ଼କୁ ଆସୁଛି। ତେଣୁ ମୟୂରୀ ମୟୂରକୁ କହିଲା, "ଦେଖିଲୁ, ଇଏ ବୋଧେ ଆସୁଛି କିଏ, ଆମକୁ ବୋଧେ କାଳେ ମାରି ମୁରି ଦେବ, ଆମେ ଚାଲ ଉଡ଼ି ପଳେଇବା।" ନାରେ ନାଇଁରେ, ସେଇଟା କୋଟ୍ ସାର୍ଟ ପିନ୍ଧିକିରି ଆସୁଛି, ସେ କାହିଁ ମାରିବ? ଶିକାରୀ ଯିଏ ଆସେ, ଶିକାରୀ ବେଶରେ ଆସେ। ତେଣୁ ମୟୂରୀ କଥା ନ ଶୁଣିକିରି ମୟୂର ବସିଲା ଏବଂ ସେ ଲୋକଟି, ଭଦ୍ରଲୋକଟି ସାଙ୍ଗେ ସାଙ୍ଗେ ଆସିଲା ଗଛ ମୂଳକୁ। ଗଛ ମୂଳରୁ କୋଟ୍ ଭିତରେ ଲୁଚେଇ ରଖିଥିବା ଧନୁ ଏବଂ ତୀରକୁ କାଢ଼ି ମୟୂରୀକି ମାରିଲା ବେଳକୁ ମୟୂର ଦେହରେ ବାଜିଲା, ମୟୂର ମରିଗଲା। ମୟୂର ସଂସାର ଉଜୁଡ଼ିଗଲା। ମୟୂରୀ ଚାରିଆଡ଼େ କାନ୍ଦିଲା, ଆଉ ତ ସ୍ୱାମୀକି ବଞ୍ଚେଇ ପାରିବନି। ତେଣୁ ବହୁତ ମନସ୍ତାପ ରହିଲା। ଚାରିଆଡ଼େ ସବୁ ଅଭିଯୋଗ କଲା। ଶେଷରେ ଯାଇ ରାଜାଙ୍କ ଦରବାରରେ ପହଞ୍ଚିଲା। ରାଜା କହିଲେ, "କ'ଣ ହେଲା?" ନା, ସେ ଶିକାରୀ ମୋ ସ୍ୱାମୀକି ମାରିଦେଇଛି। ଗୋଟେ ରାଜା ମୟୂରର ଦୁଃଖ ଶୁଣିକିରି ଶିକାରୀକି ଡକେଇଲେ। ଶିକାରୀ ସେଠୁ ଆସିଲା। ଶିକାରୀ ଆସିଲା ପରେ ରାଜା କହିଲେ, "ତୋତେ ମୃତ୍ୟୁଦଣ୍ଡ ଦିଆହେବ।" ମୟୂରୀ କହିଲା, "ତାକୁ ମୃତ୍ୟୁଦଣ୍ଡ ଦେଲେ କ'ଣ ହେବ ଆଜ୍ଞା?" ନା, ତୁ ତାହେଲେ ନିଷ୍ପତ୍ତି ନେ, ତୁ ଯାହା କହିବୁ ତୋରି ଦଣ୍ଡ ତାକୁ ଦିଆଯିବ। ଶେଷରେ ମୟୂରୀ ସେଠୁ ଯେଉଁ କଥାଟି କହିଲା ଆଜ୍ଞା, ଆପଣ ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବନି। ଏ ସମାଜ ପାଇଁ ଗୋଟେ ବଢ଼ିଆ ବାର୍ତ୍ତା ଦେଇକିରି ଗଲା ସେ ମୟୂରୀ। କ'ଣ ସେ ବାର୍ତ୍ତାଟା? ନା, ସେ କହିଲା, "ଆଜ୍ଞା, ଆକୁ ଆଜି ମାରିଦେଲେ ମୋ ସଂସାର ଫେରି ପାଇବିନି, ମୋ ସ୍ୱାମୀ ଆଉ ମୋ ପାଖକୁ ଆସିବନି। କିନ୍ତୁ ଆଜିଠାରୁ ଆପଣ ଗୋଟେ ନିୟମ କରନ୍ତୁ ଯେ ଯେଉଁ ଶିକାରୀ ଯେତେବେଳେ ଶିକାର କରିବାକୁ ଯିବେ, ଶିକାର ବେଶରେ ଯିବେ, ଶିକାରୀ ବେଶରେ ସେ ଯିବେ। ଆପଣ ଆଡ଼େ ଶିକାରୀ ହେଇଥିବେ, କୋଟ୍ ସାର୍ଟ ପିନ୍ଧିକି ଯାଇକି ଜଣକୁ ମାରିଦେବେ, ସେଇଟା ଆଜ୍ଞା ଭୁଲ ହେଉଛି। କାହିଁକିନା ସଂସାରରେ ବିଶ୍ୱାସ ତୁଟି ଯାଉଛି।" ଆଜିରେ ଆମେ କ'ଣ ଶିଖିଲେ ଆଜ୍ଞା? ଯେ ସଂସାରରେ ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। ଏ ଶିକାରୀଟା ଯଦି ଶିକାରୀ ବେଶରେ ଆସିଥାନ୍ତା, ତାହେଲେ ମୟୂର ମୟୂର ଉଡ଼ି ଯାଇଥାନ୍ତେ। ଯେହେତୁ ସେ କୋଟ୍ ସାର୍ଟ ପିନ୍ଧିକିରି ଆସିଛି, କୋଟ୍ ପ୍ୟାଣ୍ଟ ପିନ୍ଧିକିରି, ତେଣୁ ସେ ବିଶ୍ୱାସ କରିପାରିଲେନି, ଯାହାଫଳରେ କି ସେ ମଲା। ତେଣୁ ମୟୂରୀ କହିଲା ଯେ ଆଜିଠୁ ଗୋଟେ ନିୟମ କରାଯାଉ ରାଜ୍ୟରେ, ଯେଉଁ ଶିକାରୀ ଯିବ ଶିକାର କରିବାକୁ, ସେ ଯେମିତି ତାର ଶିକାରୀ ବେଶରେ ଯିବ ଆଉ ଛଦ୍ମ ବେଶରେ ଯାଇକରି କାହାର କ୍ଷତି କରନ୍ତୁ ନାହିଁ। ପୋଷ୍ଟ କେମିତି ଲାଗିଲା ମତାମତ ଦେବେ, ଫଲୋ କରିବେ, ସେୟାର କରିବେ, ସେଭ୍ କରିବେ। ମତାମତ ଆଜ୍ଞା ନିଶ୍ଚିତ ଦେବେ।